ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ଅଧିକାଂଶ ବ୍ୟକ୍ତି ଆମିଷ ତ୍ୟାଗ କରି ପ୍ରାତଃସ୍ନାନ କରନ୍ତି। ମନ୍ଦିରରେ ଲାଗେ ଅହେତୁକ ଭିଡ଼। କେହି କେହି ତୀର୍ଥବାସ କରି ଈଶ୍ୱର ଆରାଧନା କରନ୍ତି। ନିଜ ଇଚ୍ଛା ଆକାଂକ୍ଷାର ଉର୍ଦ୍ଧ୍ୱକୁ ଉଠି ବ୍ରତଚାରୀମାନେ କରନ୍ତି କଠୋର ବ୍ରତ। କିନ୍ତୁ ସମସ୍ତଙ୍କୁ ନିଜ ମହତ୍ କାର୍ଯ୍ୟ ପାଇଁ ପୁଣ୍ୟପ୍ରାପ୍ତ ହୁଏନା। ଆପଣ ଜାଣନ୍ତି କି ତାର କାରଣ କ'ଣ? ଏହାର ଉତ୍ତର ପାଇଁ ଶୁଣନ୍ତୁ ଏକ ସୁନ୍ଦର କଥା। ଏକଦା ନନ୍ଦୀପୁରର କିଛି ମହିଳା କରିଥାନ୍ତି କାର୍ତ୍ତିକ ବ୍ରତ। ଯେଉଁ ମାସରେ ମାଛ ଶୁଖୁଆ ଅତି ସୁଲଭ ମୂଲ୍ୟରେ ମିଳେ, ସେ ମାସରେ ଆମିଷ ତ୍ୟାଗ କରି ମାସ ସାରା ହବିଷ ଖାଇବା କିଛି କମ୍ କଥା ନଥିଲା ନନ୍ଦୀପୁରର ମହିଳାମାନଙ୍କ ପାଇଁ। ଦିନ ପରେ ଦିନ ବିତି ଚାଲିଲା। ଆସିଲା ବ୍ରତ ଉଦଯାପନର ଦିବସ। ମହିଳାମାନେ ହାତରେ କ୍ଷୀର ଲୋଟା ଓ ବିବିଧ ପ୍ରକାର ଫଳ ନେଇ ଚାଲିଲେ ନଦୀ ଆରପାରିରେ ଥିବା ଶିବ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ। ନଦୀର ଲହରୀ ସହିତ ମନରେ ବି ଉଠୁଥାଏ ଖୁସିର ଲହରୀ। କେମିତି ପୂଜା ସରିଲେ ଖାଇବେ ମନ ମୁତାବକ ସୁସ୍ୱାଦୁ ଖାଦ୍ୟ। ନଦୀ ଆରପାରିର ଶିବ ମନ୍ଦିର ଚତୁଃପାର୍ଶ୍ୱରେ ଲାଗିଥିଲା ଏକ ବଡ଼ ମେଳା। ମହିଳାମାନେ ନଦୀ ଆରପାରିରେ ଡଙ୍ଗାରୁ ଓହ୍ଲେଇବା ମାତ୍ରେ ଦେଖିବାକୁ ଲାଗିଲେ ଭଳିକି ଭଳି ଘର ସଜେଇବା ସାମଗ୍ରୀ। ହେଲେ ମନ୍ଦିରରେ ଅଧିକ ଭିଡ଼ ବଢ଼ିବାର ସମ୍ଭାବନା ଥିବାରୁ ମହିଳାମାନେ ପ୍ରଥମେ ପୂଜା ସରାଇବାର ନିଷ୍ପତ୍ତି ନେଲେ। ପୂଜା ପରେ ମନଭରି ମେଳା ବୁଲିଲେ ଓ ମନ ମୁତାବକ ଗୃହ ସାମଗ୍ରୀ କ୍ରୟ କଲେ। ହେଲେ ମନରେ ରହିଲା ଗୋଟିଏ ଦୁଃଖ କି ମେଳାରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍, ଦହିବରା, ମୋମୋ ଖାଇ ହେବନି ବ୍ରତର ସମାପ୍ତ ପୂର୍ବରୁ। ହେଲେ ମେଳା ବୁଲା ପରେ ବି ହାତରେ ଥାଏ ଅନେକ ସମୟ। ତେଣୁ ସେମାନେ ପାହାଡ଼ ଉପରେ ରହୁଥିବା ଜନୈକ ବୃଦ୍ଧ ସାଧୁଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ କଲେ। କାର୍ତ୍ତିକ ମାସରେ ଦାନ ଧ୍ୟାନର ବିଶେଷ ମହତ୍ଵ ଥିବାରୁ ସେମାନେ ବୃଦ୍ଧ ସାଧୁଙ୍କୁ ଭୋଗ ଖାଇବାକୁ ଦେଲେ ଓ ଆଶୀର୍ବାଦ ଭିକ୍ଷା କଲେ। ସନ୍ଧ୍ୟା ପୂର୍ବରୁ ନଦୀ ପାର ହେଇ ଗାଁରେ ପହଞ୍ଚିବାର ଅଛି ସମସ୍ତ ମହିଳାଙ୍କୁ। ତେଣୁ ସେମାନେ ଯଥା ସମୟରେ ନଦୀ ତଟରେ ଉପଗତ ହେଲେ। ସେହି ସମୟରେ ଦେଖାଦେଲା କଳାହାଣ୍ଡିଆ ମେଘ। କଳା ବାଦଲ ଘୋଟି ଆସିଲା ସମସ୍ତ ଆକାଶରେ। ଡଙ୍ଗା ବାହୁଥିବା ନାଉରିଆଟି ମହିଳାମାନଙ୍କୁ ଚାହିଁ କହିଲା, "ତମେମାନେ କେହି ବି ଜଣେ ବ୍ରତ କରିନାହ। ଏଥିପାଇଁ ଏ ମେଘ ଏମିତି ଘୋଟିଲା। ଯଦି ଜଣେ କେହି ବ୍ରତଚାରୀ ଡଙ୍ଗାରେ ଚଢ଼ିବେ, ତେବେ ଏ ସମସ୍ତ ମେଘ ଅପସରି ଯିବ। ନଦୀ ପାର ହେବାକୁ ଚାହୁଁଥିଲେ ପାହାଡ଼ ଉପରେ ରହୁଥିବା ବୃଦ୍ଧ ସାଧୁଙ୍କୁ ଡଙ୍ଗାରେ ବସାନ୍ତୁ, କାରଣ ସେ ଦୀର୍ଘ ଦିନ ହେବ ବ୍ରତ ପାଳନ କରି ଆସୁଛନ୍ତି।" ମହିଳାମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ସକାଳୁ ପାଣି ବୁନ୍ଦିଏ ବି ପିଇ ନାହାନ୍ତି, ହେଲେ ନାଉରିଆଟି ଏମିତି କ'ଣ କହୁଛି? ବୃଦ୍ଧ ସାଧୁଙ୍କୁ ତ ମହିଳାମାନେ ନିଜ ହାତରେ ଫଳଭୋଗ ଖାଇବାକୁ ଦେଇଛନ୍ତି। ସେ ସାଧୁ ବ୍ରତଚାରୀ ହେଲେ କିପରି? ନଦୀ ପାର ହେବାକୁ ଅନ୍ୟ କିଛି ଉପାୟ ନଥିବାରୁ ବୃଦ୍ଧ ସାଧୁଙ୍କୁ ଅନୁରୋଧ କରି ଡଙ୍ଗାରେ ବସାଗଲା। ତତ୍କ୍ଷଣାତ୍ ଦେଖାଗଲା, ସମସ୍ତ ମେଘମାଳା କୁଆଡ଼େ ଉଭେଇ ଗଲେ ଓ ଆକାଶ ପରିଷ୍କାର ଦିଶିଲା। ମହିଳାମାନେ ନଦୀ ପାର ହେଇ ଆରପାରିରେ ପହଞ୍ଚିଲା ପରେ ନାଉରିଆକୁ କହିଲେ କି ଆମେ ସକାଳୁ ଏପର୍ଯ୍ୟନ୍ତ ପାଣି ବୁନ୍ଦିଏ ବି ପିଇନାହୁଁ, ହେଲେ ଆମର ବ୍ରତ କେମିତି ଭଙ୍ଗ ହେଲା? ସାଧୁ ଆମ ହାତରୁ ଫଳ ଖାଇ କିପରି ବ୍ରତଚାରୀ ହେଲେ? ନାଉରିଆଟି କହିଲା, "ତମେମାନେ କିଛି ଖାଇନ ସତ, ହେଲେ ତମ ସମସ୍ତଙ୍କ ମନ ଖାଇବା ପାଖରେ। ଆରପକ୍ଷରେ ସାଧୁ ଜଣଙ୍କ ଆକଣ୍ଠ ଭୋଜନ କଲେ ମଧ୍ୟ ସେ ହେଉଛନ୍ତି ବୈରାଗ୍ୟର ମୂର୍ତ୍ତିମନ୍ତ ପ୍ରତୀକ। କୌଣସି ଖାଦ୍ୟ ପଦାର୍ଥ ପ୍ରତି ତାଙ୍କ ମନରେ ତିଳେ ମାତ୍ର ଲାଳସା ନାହିଁ। ସାଧୁ ମହାତ୍ମାଙ୍କୁ କିଏ ଖାଇବାକୁ ଦେଲେ ସେ ଖୁସି, ଖାଇବାକୁ ନ ଦେଲେ ବି ଖୁସି। ସାଧୁଙ୍କ ସତ୍ସଙ୍ଗ ପାଇ ତମ ସମସ୍ତଙ୍କ ଦୁର୍ଯୋଗ ଦୂରେଇ ଗଲା। କାର୍ତ୍ତିକ ମାସରେ ବ୍ରତ ନ କରିବା ପାଇଁ ଆମେ କାହାକୁ ପ୍ରୋତ୍ସାହିତ କରୁନୁ। ହେଲେ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ଭଗବାନଙ୍କ ପାଖରେ ମନୋନିବେଶ କରନ୍ତୁ, ଖାଦ୍ୟ ଲାଳସାରେ ଆସକ୍ତ ହୁଅନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।